ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦାସ୍ତ ନାୟକ ଓ ଲୋକସଭା ପ୍ରାର୍ଥୀ ମାଳବିକା ସିଂହଦେଓଙ୍କୁ ଗୁରୁବାର ଅମାଠ ଓ କେସିଙ୍ଗାଠାରେ କର୍ମୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି ପ୍ରକାଶ ଥାଉ କି ସମସ୍ୟା ଯୋଗୁଁ ବିଧାୟକ ଶ୍ରୀ ନାୟକ ଗତ ଚାରି ଚାରି ବର୍ଷ ହେଲା ଅସୁସ୍ଥତା ଯୋଗୁଁ କୌଣସି ଅଞ୍ଚଳ ଯାଇନଥିଲେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅପପ୍ରଚାର କରୁଥିବାରୁ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ତାଙ୍କର ପ୍ରଥମ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କେସିଙ୍ଗା ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ରାଣୀ ମାଳବିକା ଓ ଶ୍ରୀନାୟକ ଆସି ମା ଅମ୍ବାଜୀ ମନ୍ଦିରରେ ଦର୍ଶନ କରିଥିଲେ ଏହି ଶୋଭାଯାତ୍ରାରେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଅନ ନାୟକ କେସିଙ୍ଗାନଗର ବିଜେପି ସଭାପତି ମଗନ ସିନ୍ଦୁର ସମ୍ପାଦକ ସନ୍ତୋଷ ଦାସ ବସନ୍ତ ପୁରୋହିତ ବିଜେପି ମିଡ଼ିଆ ସେଲ୍ ପ୍ରମୁଖ ପ୍ରିତେଶ ପଟେଲ ପୂର୍ବତନ ନଗରପାଳ ସରିତା ସିନ୍ଦୁର ପୂର୍ବତନ ଜିଲ୍ଲା ଲିଗ୍ ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ ପୂର୍ବତନ ନଗର ସଭାପତି ପ୍ରଶାନ୍ତ ବାନାର୍ଜୀ ସତ୍ୟବ୍ରତ ଦାସ ପୂର୍ବତନ ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୁବନେତା ଅରୁଣ ଅଗ୍ରୱାଲ ଗୋବିନ୍ଦ ବଞ୍ଚୋର

ଆସି ମା' ମାଣିକେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିଥିଲେ ପରେ ଗାନ୍ଧିଛକଠାରୁ ଦଳୀୟ ନେତୃବର୍ଗ ଇ ଦଳୀୟ ନେତା ସଭା ସ୍ଥଳକୁ ପାଛୋଟି ନେଇଥିଲେ ବିଜେପି ଜିଲ୍ଲା ସଭାପତି ଆର୍ତ୍ରାଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବିଜେପିର ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା ଦେବେନ୍ଦ୍ର ମହାନ୍ତି ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ ଅଜୟ ପାଣିଗ୍ରାହୀ ଓଦେଶ୍ୱର ମହାପାତ୍ର ଅନନ ନାୟକ ପ୍ରଦୀପ ନାୟକ ମାଳବିକା ଦେଓ ଅର୍କକେଶ୍ୱରୀ ଦେଓ ନମିତାରାଣୀ ସାହୁ ପ୍ରମୁଖ ମଞ୍ଚରେ ବିରାଜମାନ ହୋଇଥିଲେ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ ଏକେନ୍ ନ୍ୟୁଜ୍